Hello everyone, welcome to Bindas Odia Study. ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏସ୍ 1 ଏକ୍ଜାମ, ଯୋଉଟା କହୁଛ ସମାପ୍ତି ସୂଚକ ମୂଲ୍ୟାୟନ 1, ତାର ଟାଇମ ଟେବୁଲ ଆମ ପାଖରେ ପହଞ୍ଚି ଯାଇଛି। 22/9/2025ରୁ ଏକ୍ଜାମ ଆରମ୍ଭ ହେଇକି 26/9/2025ରେ ଆମର ଏକ୍ଜାମଟି ସରୁଛି। ପିଲାମାନେ, ଆମ ଚ୍ୟାନେଲରେ ଯଦି ନୂଆ ଅଛ, ଗୋଟେ ଗୋଟେ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ ଦିଅ ଭିଡ଼ିଓ କେମିତି କଲେ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ, ଡେରି ନ କରି ଆମେ ସମୟ ସୂଚୀ ଦେଖିଦବା। ଏଇଠି ଦେଖନ୍ତୁ, ପ୍ରଥମେ ଲେଖା ହେଇଛି କଣ? All Odisha Lower Secondary Teacher Association ତରଫରୁ ଆସିଛି ସମାପ୍ତି ସୂଚକ 1, ଯୋଉଟା ଆପଣଙ୍କର ଏସ୍ ଏ 1 2025-26ର। ଅଲୋସ୍ତା ତରଫରୁ ସକାଳ 10ଟାରୁ ଆରମ୍ଭ ହବ ଏକ୍ଜାମଟି। ପ୍ରଥମ ତାରିଖ ଏଠି ରହୁଛି, ପ୍ରଥମ ତାରିଖ ରହୁଛି। ଏଠି ଆମ ଶ୍ରେଣୀ ରହୁଛି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ। ହେଲା, 22/9/2025ରୁ ପରୀକ୍ଷା ଆରମ୍ଭ ହଉଛି। ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଭାଷା ଲିଖିତ ରହିବ, ମୌଖିକ ରହିବ। ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ସେମ୍, ଭାଷା ଲିଖିତ, ମୌଖିକ ରହିବ। ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଭାଷା ଲିଖିତ, ମୌଖିକ ରହିବ। ଚତୁର୍ଥ ପିଲାମାନଙ୍କର ବି ସେମ୍, ଭାଷା ଲିଖିତ, ମୌଖିକ ରହିବ। ପଞ୍ଚମ ଶ୍ରେଣୀ ଭାଷା ଲିଖିତ, ମୌଖିକ ରହିବ। ଷଷ୍ଠ ଶ୍ରେଣୀର ସାହିତ୍ୟ ରହିବ। ସପ୍ତମ ଖାଲି ସାହିତ୍ୟ ରହିବ। ଅଷ୍ଟମର ସାହିତ୍ୟ ରହିବ। ହେଲା, 23/9/2025 ତାରିଖରେ ଆମର ରହିବ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତ ଲିଖିତ, ମୌଖିକ ଉଭୟ ରହିବ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ଗଣିତ ଲିଖିତ, ମୌଖିକ ଉଭୟ ରହିବ। ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ସେମ୍, ଗଣିତ ଆଉ ଗଣିତ ଲିଖିତ ଆଉ ମୌଖିକ ରହିବ। ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ ଗଣିତ ଲିଖିତ, ମୌଖିକ ରହିବ। ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ବି ଗଣିତ ରହିବ ଆଉ ମୌଖିକ ରହିବ, ଗଣିତ ଲିଖିତ ରହିବ। ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ଏଠି ଟିକେ ଚେଞ୍ଜ ହେଇଛି। କଣ? ଗଣିତ ରହିବ ଆଉ ଚିତ୍ରାଙ୍କନ ରହିବ। ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ରହିବ 23 ତାରିଖ ଦିନ ଗଣିତ ଆଉ ଚିତ୍ରାଙ୍କନ ରହିବ। ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଗଣିତ ଆଉ ଚିତ୍ରାଙ୍କନ ରହିବ। ବୁଝିହେଲା? 23 ତାରିଖ ପରେ 24 ତାରିଖ। 24 ତାରିଖ ଏକ୍ଜାମରେ ଆମର କଣ? ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ପରିବେଶର ଲିଖିତ, ମୌଖିକ ରହିବ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ପରିବେଶ ଲିଖିତ, ମୌଖିକ ରହିବ। ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ସାମାଜିକ ଲିଖିତ, ମୌଖିକ ରହିବ। ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ ସାମାଜିକ ଲିଖିତ ଆଉ ମୌଖିକ ରହିବ। ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସେମ୍ ରହିବ, ସାମାଜିକ ଲିଖିତ ଆଉ ମୌଖିକ ରହିବ। ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ବିଜ୍ଞାନ ରହିବ ଆଉ ସଂସ୍କୃତ ରହିବ। ହେଲା, ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ବିଜ୍ଞାନ ରହିବ, ସଂସ୍କୃତ ରହିବ। ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଖାଲି ବିଜ୍ଞାନ ରହିବ। ବୁଝିହେଲା? ତାପରେ 25/9/2025 ତାରିଖ ଦିନ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଖାଲି ଡ୍ରଇଂ ରହିବ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ଡ୍ରଇଂ ରହିବ। ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ବିଜ୍ଞାନ ଆଉ ମୌଖିକ ରହିବ, ବିଜ୍ଞାନ ଲିଖିତ ଆଉ ମୌଖିକ ରହିବ। ଚତୁର୍ଥ ପିଲାଙ୍କ ପାଇଁ ବିଜ୍ଞାନ ଲିଖିତ ଆଉ ମୌଖିକ ରହିବ। ପଞ୍ଚମ ଶ୍ରେଣୀ ପାଇଁ ବିଜ୍ଞାନ ଲିଖିତ, ମୌଖିକ ରହିବ। ଷଷ୍ଠ କ୍ଲାସ ପାଇଁ ଇତିହାସ ଆଉ ଭୂଗୋଳ ରହିବ। ସପ୍ତମ ଶ୍ରେଣୀ ପାଇଁ ରହିବ ଇତିହାସ ଆଉ ଭୂଗୋଳ ରହିବ। ଅଷ୍ଟମ ଶ୍ରେଣୀ ପାଇଁ ସେମ୍, ଇତିହାସ ଆଉ ଭୂଗୋଳ ରହିବ। ବୁଝିହେଲା? 26 ତାରିଖ, 26/9/2025 ତାରିଖରେ ପ୍ରଥମ, ଦ୍ୱିତୀୟ ପିଲାଙ୍କର ନାହିଁ। ତୃତୀୟ ପିଲାଙ୍କର ରହିବ ଇଂରାଜୀ ଲିଖିତ, ମୌଖିକ ରହିବ, ତା ସହିତ ଡ୍ରଇଂ ରହିବ। ବୁଝିହେଲା? ସବୁ ଏକ୍ଜାମ 10ଟାରୁ ଆରମ୍ଭ ହବ। ତାପରେ ଚତୁର୍ଥ ପିଲାଙ୍କ ପାଇଁ କଣ ରହିବ? ଇଂରାଜୀ ଲିଖିତ, ମୌଖିକ ଆଉ ଡ୍ରଇଂ ରହିବ। ପଞ୍ଚମ ଶ୍ରେଣୀ ପାଇଁ ଇଂରାଜୀ ଲିଖିତ, ମୌଖିକ, ଡ୍ରଇଂ ରହିବ। ତାପରେ ଷଷ୍ଠ ଶ୍ରେଣୀଙ୍କ ପାଇଁ ଇଂରାଜୀ ଆଉ ହିନ୍ଦୀ ରହିବ। ସପ୍ତମ ଶ୍ରେଣୀ ପାଇଁ ଇଂରାଜୀ ଆଉ ହିନ୍ଦୀ ରହିବ। ଅଷ୍ଟମ ଶ୍ରେଣୀ ପାଇଁ ଇଂରାଜୀ, ହିନ୍ଦୀ ଆଉ ସଂସ୍କୃତ ରହିବ। ବୁଝିହେଲା? ସେଟ୍ ପ୍ରତି ମୂଲ୍ୟ ଏଇଟା ଆପଣଙ୍କର 7 ଟଙ୍କା, 10 ଟଙ୍କା, 14 ଟଙ୍କା ପରି ରହିବ। ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 14, 15, 16, 17, 18ରେ ଆରମ୍ଭ ହବ। ପିଲାମାନେ, ଆପଣଙ୍କୁ ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିକି ରଖିଦେବେ, କାହିଁକି ନା ଆପଣ ଏକ୍ଜାମ ରିଲେଟେଡ କ୍ୱେଶ୍ଚିନ୍ ଆନ୍ସର ଆ ପରେ ପରେ ଅପଲୋଡ ହବ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।